ଧଳାଜହର ରାକେଟର ପର୍ଦ୍ଦାଫାସ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଇପାସ୍ ଛକ ନିକଟରୁ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କଟକ ଅବକାରୀ ଗୁଇନ୍ଦା ବିଭାଗ। ଏହି ଘଟଣାରେ 12,000 ଟଙ୍କା, ଗୋଟିଏ ପିସ୍ତଲ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଭାରତ ଖୋର୍ଦ୍ଧା ବାଇପାସ୍ ରେଡ୍ କରିବା ଫଳରେ ଗୋଟେ ଏସ୍କେ ସରିଫ୍ ନାମକ ବ୍ୟକ୍ତି ଠାରୁ 105 ଗ୍ରାମ ବ୍ରାଉନ୍ ସୁଗାର ଆଉ 12,000 ଟଙ୍କା ଗୋଟିଏ ପିସ୍ତଲ ଜବତ କରିଛୁ। ଆଉ ଇଏ ଗୋଟେ ଭଲ ସକ୍ସେସ୍। 12 ଲକ୍ଷ ଟଙ୍କା ହେବ ବ୍ରାଉନ୍ ସୁଗାର ଦାମ୍, ଆଉ ପିସ୍ତଲ ଗୋଟିଏ 12,000 ଟଙ୍କା ଜବତ କରିଛୁ।